ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଏଇ ଛୋଟ ଭିଡ଼ିଓରେ ସ୍ୱାଗତ ଜଣାଉଛୁ। ଆଜି କାମଦାମ ବିଷୟରେ ଭିଡ଼ିଓ ପ୍ରସ୍ତୁତ ଅଛି। କୁଟ ଧରିବା, ଧାନ ଉଡ଼େଇବା, ଏଇ ବିଷୟରେ ଭିଡ଼ିଓ ଅଛି, ତେଣୁ ଦେଖିବା ଚାଲନ୍ତୁ। କୁଟା ଧରିଦେଇଥିଲୁ, ଏଇନା ବାନ୍ଧୁଛନ୍ତି। ବର୍ଷା ଦିନିଆ ଗୋରୁମାନେ ଖାଇବେ। ଘର ବି ଗେଞ୍ଜା ଦିଆଯିବ, ଘର ଗେଞ୍ଜିବା। ଆମର ଘରଟା ଭାଙ୍ଗିଗଲାଣି, ଜୋରରେ ଢାଙ୍କି ଦେଇଛେ। କେଉଁଠି ଚଢ଼େଇ ଗୁଡ଼ାକ ଅଛନ୍ତି, ସବୁ କୁଟୁରୁ କୁଟୁରୁ କରୁଛନ୍ତି, କିନ୍ତୁ ଦେଖାଯାଉନାହାନ୍ତି। ଆମର ଆମ୍ବ ଗଛ, ଦେଖିପାରୁଛନ୍ତି ଶାଳ ଗଛ,
ଯେଇକା ଝାଡ଼ିଥିଲେ ସେଇକା ବାନ୍ଧି ସାରିଲାନି। ଆଉ ଗୋଟେ ଅଛି, ବାନ୍ଧିଲେ ସରିଯିବ। ଆହୁରି ଧରିବା କୁଟା, ପୋକ ହେଇଛି, ପୋକ ହେଇଛି। କୁଆଡ଼େ ଯାଉଛ? ପଳେଇ ଆସ। ଛୁଆ ଛାଡ଼, ମା ଉଠେ ଉଡ଼େଇବ ଭାତ ଧାନ ଉଡ଼େଇବ। ମାଲୋ ମାଲୋ, ତୁମେ ଏଇଠି ଏଇଠି ଏଠି ଏଠି ଝାଡ଼ୁ କର ଏଇଠି। ଏ ମା ସବୁ ସାରିଦେବ, ଇଏ ହାତେ ଉଡ଼ା ଉଡ଼ା ଅଲ ଘୁଞ୍ଚ। ତମେ ସିଆଡ଼େ ଟିକେ ଚାଲ, ବାଜିବ। ମା ଉଡ଼ଉଛି ଏତେ ଜୋର। ଥାଉ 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 ଥାଉ, ହଁ ଝାଡ଼ୁ କରିଦିଅ। ଛାଡ଼ଲୁ ଛୁଆ, ପଳେଇ ଆସ ଏଠି। ଧରିକିରି ସିଏ ଧାଉଁଛି କି ଝାଡ଼ୁ। ପଳେଇ ଆସ ପଳେଇ ଆସ। କୁଣ୍ଡେଇ ହବ
ଆମର ଥିଲା ଛୋଟ ଭିଡିଓ, ଆପଣଙ୍କୁ କେମିତି ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।